ভাই ଏ ଭାଇ ଭାଇ ଟିକେ ଶୁଣୁନ। କିସ ହେଲା? ଭାଇ ମୁଁ ନୂଆ ବର୍ଷର ମୋ ସାଙ୍ଗକୁ ଗ୍ରିଟିଂସ ସାଇରି ଲେଖିକି ଦେମି, ଆଉ ଟିକେ ସାଇରି ଲେଖିଛି ତ ଶୁଣ ତ ଟିକେ କେମିତି ହେଇଛି। ମୋ ପାଖରେ ଟାଇମ୍ ନାହିଁ, ତୋର ଯାହା କରୁଛୁ କର। ଟିକେ ଟିକେ ଭାଇ ଭାଇ ଟିକେ ଟିକେ ଶୁଣ, ଭଲ ହବ ଯଦି ତମେ ଗାଳି ଦବ ଟିକେ ଟିକେ ଖାଲି ଶୁଣ। ଓହୋ ଶୁଣା ଶୁଣା ଶୁଣି ଶୁଣା। ଟେବୁଲ ଉପରେ ଗୋଲାପ ଫୁଲ, ଆରେ ଟେବୁଲ ଉପରେ ଗୋଲାପ ଫୁଲ। ସାଲିନି ସାଲିନି ଟିକେ ତୁମର ଖୋଲ। ଭାଇ ଯାହା ତା କଥା କଣ କହୁଛୁ? ଖୋଲ କଣ କଣ ଖୋଲିବ ସେ? କଣ ଖୋଲିବ? କଣଟା ଖୋଲିବ କଥା ମତେ? ଓହୋ ଭାଇ ଖୋଲ ମାନେ ଗେଟ୍ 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 ଖୋଲ। ମୁଁ ଯେତେ ଦିନ ହେଲା ତା ଘର କୁଆଡ଼କୁ ଯାଇଛି, ତା ଘର ପାଖରେ ଗେଟ୍ ବନ୍ଦ ଥାଏ, ଆଉ ମୁଁ କୁକୁର ଭଳିଆ ବୁଲିକି ପଳେଇ ଆସିଲେ ଆରେ ଗେଟ୍ ଖୋଲେ ସିନା ମୁଁ ତା ପାଖକୁ ଯିବି, ସେଇଥିପାଇଁ କହିଲି ଗେଟ୍ ଖୋଲ। ଭାଇ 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 ଆଉ ଗୋଟେ ଲେଖିଛି। ରୋଜ୍ ଇଜ୍ ରେଡ୍ ସ୍କାଏ ଇଜ୍ ବ୍ଲୁ, ରୋଜ୍ ଇଜ୍ ରେଡ୍ ସ୍କାଏ ଇଜ୍ ବ୍ଲୁ, ଓ ମାଇ ଡିୟର ସାଲିନି ଆଇ ଏମ୍ ଟୁ ଫଟା କଣ? ଫଟା କଣ? ଆରେ ଭାଇ ଭାଇ ଟିକେ ଶୁଣ, ଫୋ ମାନେ ଫଲୋ, ଆଇ ୱାଣ୍ଟ ଟୁ ଫଲୋ ୟୁ। ଆକ୍ଚୁଆଲି ଭାଇ କଥା କଣ କି, ମୁଁ ତାକୁ ଇନଷ୍ଟାଗ୍ରାମରେ ଯେତେଥର ଫଲୋ ରିକ୍ୱେଷ୍ଟ ପଠାଏ ସିଏ ମୋତେ ବ୍ଲକ୍ କରିଦିଏ, ତେଣୁ ସେଥିପାଇଁ କହୁଛି ମୁଁ ତାକୁ ଯେତେବେଳେ ଫଲୋ କରିବି ସିଏ ମୋତେ ଆକ୍ସେପ୍ଟ କରିବ, ଯଦି ବ୍ଲକ୍ ନ କରିବ, ଏଇ କଥା। ଭାଇ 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 ଆଉ ଗୋଟେ ସାଇଡ୍, ଏଟା ଲାଷ୍ଟ ସାଇଡ୍ ଗୋଟେ ରାଗନି, ଆଉ ଗୋଟେ ସାଇଡ୍ ଭାଇ ଭାଇ ଗୋଟେ ଭାଇ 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 ହଉ ହଉ ଭାଇ ଏଇଟା ଶୁଣିନ, ଏଇଟା ଶୁଣିଲା ପରେ ମୁଁ ବି ପଡ଼ିଯିବି, ତୁମେ ତୁମର ପଡ଼ିଯିବ। ଭାଇ ଏଇ ସାଇଡ୍ଟା ଶୁଣିଲେ ଆପଣ ପୁରା ଫ୍ଲାଟ୍ ହେଇଯିବେ, ଫ୍ଲାଟ୍ ହେଇଯିବେ। ପରେ ଖାଲି ଶୁଣ। ହଉ ତୁ ଶୁଣା, ଆଉ ବେଶୀ କହନି। କାଶ୍ମୀର ଭାରତର ମୁଣ୍ଡି, ଆରେ କାଶ୍ମୀର ଭାରତର ମୁଣ୍ଡି, ମତେ ଭଲ ଲାଗେ ଭେଣ୍ଡି, ଓ ମାଇ ଡିୟର ସାଲିନି ତମେ ହଉଛ ମୋର ରା। ଚୁପ୍ ଚୁପ୍ ପାଟି ଚୁପ୍। ରା କଣ? ରାଟା କଣ? ମତେ ଥଟ୍ଟା ଚଲେଇଛୁ? ମୁଁ କିଛି ନ କହିଲେ ଆଉ ଖାଲି ମୋ ହାତରେ ମଜାକ ଲଗେଇଛୁ। ଭାଇ ଏଇ ରା ମାନେ ହେଲା ରାଣୀ, ତମେ ଖାଲି ନ ବୁଝିକି ମତେ ଖାଲି ଗାଳି ଦଉଛ, ଟିକେ ଭଲସେ ନ ଶୁଣିକି ଖାଲି ରା। ରାଣୀ ମୁଣ୍ଡି ଭେଣ୍ଡି ରାଣୀ ତ ପଟୁନି କାଇଁ? ପଟୁନି ଯୁଗୁରୁ ତ ସେଇ ପାଇଁ କହିନି ତୁମେ ମୋର ଟିକେ ସାଇରି ଲେଖିଦିଅ, ଆଉ ତମେ କିଛି ନ ବୁଝିକି ଖାଲି ଗାଳି ଦେବେ। ଆଉ ତୁମେ ଯଦି ଏତେ ଜାଣିଛ ତମେ ଲେଖିଦିଅ, ତାହେଲେ ମୁଁ ମୋର ଗ୍ରିଟିଂସ ଲେଖିକି ତାଙ୍କୁ ଦେବି। ସାଇରି ଶୁଣିବୁ? ହଉ ତ ସାଇରି ଡକୁଛି, ଲେଖ ସାଇରି। କାଶ୍ମୀର ଭାରତର ମୁଣ୍ଡି, ତତେ ଭଲ ଲାଗେ ଭେଣ୍ଡି, ଚୁପଚାପ ଏଠୁ ପଳା, ମତେ ଫଟେଇ ଦେବୁ ତ ଗାଣ୍ଡି। Too many thoughts on my mind, I can't sleep at night, so I just keep writing it. I don't need no help, I don't need opinions, so don't waste my time then. I just been living online, my city don't show me no loving, that's fine. Fuck local radio stations, I got more plays than all of these rappers combined. I'm going again, I've been going in, I'm fed up with so many things, I gotta just let it all out. I'm talking about the